କାଳିଆଙ୍କୁ ଭଲ କରିବାକୁ ଅଣସର ଘରେ ଚାଲିଛି ଉପଚାର। ମହାପ୍ରଭୁଙ୍କୁ ଲାଗି ହୋଇଛି ଫୁଲୁରୀ ତେଲ। ଜ୍ୟେଷ୍ଠ କୃଷ୍ଣ ପଞ୍ଚମୀ ତିଥି ଠାରୁ ସପ୍ତମୀ ତିଥି ପର୍ଯ୍ୟନ୍ତ ତିନି ଦିନ ଧରି ଶ୍ରୀଅଙ୍ଗରେ ଲାଗି ହୋଇଥାଏ। ଅଣସର ତାଟି ଭିତରେ ଚାଲିଥିବା ଗୁପ୍ତ ସେବା ଶ୍ରୀଜୀଉଙ୍କୁ ଜ୍ୱରରୁ ଉପଶମ ଦିଏ। ବଡ଼ ଓଡ଼ିଆ ମଠ ତରଫରୁ ଯୋଗାଇ ଦିଆଯାଇଥାଏ ଏହି ସୁବାସିତ ଫୁଲୁରୀ ତେଲ। ତିନି ଦିନ ଏହି ତେଲର ମାଲିସ ପରେ ଶ୍ରୀଅଙ୍ଗରୁ ଓହ୍ଲାଇଥାଏ ତାତି ଏବଂ ଧୀରେ ଧୀରେ ସୁସ୍ଥ ହୁଅନ୍ତି ଶ୍ରୀଜୀଉ। ବଡ଼ ଓଡ଼ିଆ ମଠ ଏବଂ ବଡ଼ଦେଉଳ ଏତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେବା ସହିତ ସଦାସର୍ବଦା ସଂଯୁକ୍ତ ବଡ଼ ଓଡ଼ିଆ ମଠ ମଠାଧୀଶ, ତେଣୁ ସେ ସେବା କରିବାର ସୌଭାଗ୍ୟ ମିଳିଛି, ଆମେ ସେବାରେ ନିଯୁକ୍ତ ରହିଛୁ। ଫୁଲୁରୀ ସେବା ଗୋଟିଏ ବର୍ଷ ପୂର୍ବରୁ ହିଁ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ହେରା ପଞ୍ଚମୀ ଦିନ ଠାରୁ, ପୂର୍ବ ବର୍ଷର ହେରା ପଞ୍ଚମୀ ଦିନ ଠାରୁ ହିଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଘଣାପେଡ଼ା ରାଶି ତେଲ ଏବଂ ସୁବାସିତ ପୁଷ୍ପ ଯାହା ମହାପ୍ରଭୁଙ୍କୁ ଲାଗି ହେଉଛି ଧଳା ଏବଂ ହଳଦିଆ, ଏଇ 15-16 ପ୍ରକାରର ଫୁଲ ଏବଂ 7-8 ପ୍ରକାରର ଚେରମୂଳି, ଔଷଧୀୟ ଚେରମୂଳି ଏବଂ ସୁବାସିତ ଚେରମୂଳି, ଏ ସମସ୍ତକୁ ମିଶ୍ରଣ କରି ମାଟି ତଳେ ଘଡ଼ି ଭିତରେ ରଖି ମାଟି ତଳେ ପୋତି ଦିଆଯାଏ ହେରା ପଞ୍ଚମୀ ଦିନ ସନ୍ଧ୍ୟା ସମୟରେ। ଏବଂ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ସେ ମାଟି ତଳୁ ବାହାରି ଗୋଟେ ମୁଦା ଘର ଅଛି, ତେଲ ଘର, ସେ ଘରେ ରହିଛି। ଫୁଲ ଓ ତେଲର ସମ୍ମିଶ୍ରଣରେ ହେଉଥିବାରୁ ଏହି ତେଲର ନାଁ ଫୁଲୁରୀ ତେଲ। 14 ପ୍ରକାରର ଫୁଲ ଆଉ 7 ପ୍ରକାର ଚେରମୂଳି ଏହି ତେଲରେ ମିଶିଥାଏ। ଔଷଧୀୟ ଗୁଣ ସମ୍ପନ୍ନ ସୁଗନ୍ଧିତ ମଲ୍ଲି, କିଆ, କେତକୀ ସହ କିଛି ଶୁକ୍ଳ ଧାନ ଓ ବେଣାଚେରକୁ ଘଣା ହୋଇଥିବା ରାଶି ତେଲରେ ମିଶାଇ ଏକ ମାଟି ହାଣ୍ଡିରେ ମାଟିରେ ପୋତି ଦିଆଯାଏ। ଏହି ମିଶ୍ରଣକୁ ମାଟି ତଳେ ଦୀର୍ଘ ଏକ ବର୍ଷ କାଳ ରଖାଯିବା ପରେ ଦେବସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ଏହାକୁ ମାଟିରୁ ବାହାର କରାଯାଇଥାଏ। ମହାପ୍ରଭୁଙ୍କର ଦିବ୍ୟ ଲୀଳା, ମନୁଷ୍ୟ ଲୀଳା ମହାପ୍ରଭୁ କରୁଛନ୍ତି, ତେଣୁ ଯେମିତି କହିଲେ ସ୍କନ୍ଦ ପୁରାଣରେ ଶ୍ରୀଶାହ ମନୁଷ୍ୟ ଲୀଳା, ତେଣୁ ଯେମିତି ମନୁଷ୍ୟକୁ ଜ୍ୱର ହୁଏ, ମନୁଷ୍ୟ ଯେମିତି ସ୍ନାନ କରେ, ମନୁଷ୍ୟ ଯେମିତି ବ୍ୟାଧିଗ୍ରସ୍ତ ହୁଏ, ମନୁଷ୍ୟ ଯେମିତି ଔଷଧ ଖାଏ, ମନୁଷ୍ୟ ଯେମିତି ତେଲ ମାଲିସ ହୁଏ, ଏ ସମ୍ପୂର୍ଣ୍ଣ ଲୀଳା ମହାପ୍ରଭୁ କରୁଛନ୍ତି। ଆଉ ଏ ସମ୍ପୂର୍ଣ୍ଣ ଲୀଳା ଭିତରେ, ଏ ଅଣସର ଭିତରେ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଲୀଳା ହେଉଛି ଫୁଲୁରୀ ଲାଗି। ମହାପ୍ରଭୁ ଜ୍ୱରଗ୍ରସ୍ତ ହେଲେ ଏବଂ ଜ୍ୱର ହେଲା ପରେ ଦୁଇ ତିନି ଦିନ ମହାପ୍ରଭୁ ଦେଖିଲେ ଯେ ଜ୍ୱର କାହିଁ କମୁନି, ତେଣୁ ଦୈତାପତି ସେବକମାନେ ଭିତରେ ଭାଳିଣୀ ପଡ଼ିଲା ମହାପ୍ରଭୁ କେମିତି ଭଲ ହେବେ। ତେଣୁ ଏଇ ମହାପ୍ରଭୁ ଭଲ ହେବା ପାଇଁ ପ୍ରଥମ ଉପଚାର ହେଉଛି ମହାପ୍ରଭୁଙ୍କର ଫୁଲୁରୀ ତେଲ। ପ୍ରିୟା ମଠରୁ ଆସିଥିବା ଏଇ ସୁବାସିତ ତୈଳ ମହାପ୍ରଭୁଙ୍କ ଶରୀରରେ ଦୈତାପତି ସେବାୟତମାନେ ଲଗାଇଥାନ୍ତି, ଯାହା ଏହି ତେଲ ଏକ ବର୍ଷ ଧରି ଓଡ଼ିଆ ମଠରେ ମାଟି ତଳେ ପୋତା ଯାଇଥାଏ। ଯେକରି ପୂର୍ବର ଆମର ଯେଉଁ ପରମ୍ପରା ଯେ ଆୟୁର୍ବେଦିକ ଜିନିଷକୁ ନେଇ ସୁସ୍ଥ ହୋଇଥାନ୍ତି ମନୁଷ୍ୟମାନେ, ସେହିପରି ଭାବରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଆୟୁର୍ବେଦିକ, ଯେକି ମହାପ୍ରଭୁଙ୍କର ଏହି ତେଲ ମାଟି ତଳେ ଥାଏ ଏବଂ ସୁଗନ୍ଧ ପୁଷ୍ପ ତା ଦେହରେ ମିଶିଥାଏ, କର୍ପୂର ମିଶିଥାଏ, ଏହିପରି ଭାବରେ ବିଭିନ୍ନ ପ୍ରକାର ଜିନିଷ ମିଶି ମହାପ୍ରଭୁଙ୍କର ଏହି ଗୁପ୍ତ ଉପଚାର କାର୍ଯ୍ୟ ଆଜିଠାରୁ ଆରମ୍ଭ କରାଯିବ। ସାଆନ୍ତଙ୍କ ସୁସ୍ଥତାକୁ ନେଇ ଭକ୍ତ ସେବାୟତ ବ୍ୟାକୁଳ। ତିନି ଦିନ ଧରି ଫୁଲୁରୀ ତେଲ ଉପଚାର ମହାପ୍ରଭୁଙ୍କୁ ଆଶ୍ୱସ୍ତ କରିବ। ପରେ ଔଷଧ ଲାଗିଓ 10 ମୋଦକ ସେବନ କରିବେ ମଣିମା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆସ୍ତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।